15 ଦିନର ଛକା ପଞ୍ଜା ପରେ ସୌମ୍ୟଙ୍କ ଉପରେ ଆକ୍ସନ ନେଲା ବିଜେଡି। ଉପସଭାପତି ପଦରୁ ହଟିଲେ ସୌମ୍ୟ ରଞ୍ଜନ ପଟ୍ଟନାୟକ। ନବୀନଙ୍କ ଦସ୍ତଖତରେ ଆସିଲା ଦୁଇଧାଡ଼ିଆ ନିର୍ଦ୍ଦେଶନାମା। ନବୀନଙ୍କ ସୋସିଆଲ ମିଡିଆ ପୋଷ୍ଟ ବି ବଢ଼ାଇଲା ଚର୍ଚ୍ଚା। ନବୀନଙ୍କ ଦସ୍ତଖତ ଅସଲି ନା ନକଲି ସନ୍ଦେହ କଲେ ସୌମ୍ୟ। ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା। ଅଗଷ୍ଟ 27ରେ ସମ୍ପାଦକୀୟରେ ପ୍ରଚଳିତ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲେ ସୌମ୍ୟ, ଯାହାକୁ ନେଇ ଗତ 15 ଦିନ ହେବ ସୌମ୍ୟ ଏବଂ ଶାସକ ଦଳ ଭିତରେ ଲାଗି ରହିଥିଲା ଛକା ପଞ୍ଜା। ଏସବୁ ଭିତରେ ବିଜେଡିର କିଛି ନେତା ସୌମ୍ୟଙ୍କୁ ବ୍ଲାକମେଲର ବୋଲି ଆକ୍ଷେପ କରିଥିଲେ। ଆଉ ଏହାରି ଭିତରେ ଆଜି ବରିଷ୍ଠ ବିଜେଡି ନେତା ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳର ଉପସଭାପତି ପଦରୁ ହଟାଇ ଦିଆଯାଇଛି। ଉପସଭାପତି ପଦରୁ ହଟିଥିଲେ ବି ବିଜେଡିରେ ତାଙ୍କ ପ୍ରାଥମିକ ସଦସ୍ୟ ପଦ ସୁରକ୍ଷିତ ରହିଛି। ତେବେ ସୌମ୍ୟଙ୍କୁ ଦଳୀୟ ପଦବୀରୁ ହଟାଯିବା ପରେ ବବିଙ୍କ ସୋସିଆଲ ମିଡିଆ ପୋଷ୍ଟ ଏବଂ ମାନସଙ୍କ ପ୍ରତିକ୍ରିୟା ପରେ କଡ଼ା କାଉଣ୍ଟର କରିଛନ୍ତି ସୌମ୍ୟ। ଦଳ ଭିତରେ ରହି ଦଳ ବିରୋଧରେ କାର୍ଯ୍ୟ କରିବା ଠିକ ନୁହେଁ। ଏଇଟା ସେ ଖାଲି ବିଜେଡିରେ କରିଛନ୍ତି ଠିକ ନୁହେଁ। ଅନେକ ଗୁଡ଼ିଏ ପଦପଦବୀରେ ଆମ ଦଳରେ ଅନେକ ଲୋକ ଅଛନ୍ତି, ସେମାନେ ପ୍ରାୟ କିଛି କରନ୍ତି ନାହିଁ। ତେଣୁ ସେ ପଦଟା କେବଳ ଆଳଙ୍କାରିକ ଥିଲା, ତେଣୁ ତାକୁ ମୁଁ ହରାଇବା ହିସାବରେ ଗ୍ରହଣ କରୁନାହିଁ। କିନ୍ତୁ ଗୋଟିଏ ସପ୍ତାହ ପୂର୍ବରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ 2 ମିନିଟ୍ର ସମୟ ମାଗିଥିଲି, ସେ ସମୟ ତ ମୋତେ ମିଳିନାହିଁ। କିନ୍ତୁ ତା ବଦଳରେ ଆଜିର ଇଏ ବରଖାସ୍ତ ନିର୍ଦ୍ଦେଶନାମା ମିଳିଛି। କିନ୍ତୁ ସେଥିରୁ ମୋତେ ଟିକିଏ ସନ୍ଦେହ ହେଉଛି ଯେ ଦସ୍ତଖତ ହୁଏତ ଅସଲି କି ନକଲି ଜାଣିବା ସମ୍ଭବପର ନୁହେଁ। 2018 ମାର୍ଚ୍ଚ ମାସରେ ସୌମ୍ୟ ଆନୁଷ୍ଠାନିକ ଭାବେ ବିଜେଡ଼ିରେ ସାମିଲ ହୋଇଥିଲେ। 2020 ମସିହାରେ ବିଜେଡ଼ି ତାଙ୍କୁ ଦଳର ଉପସଭାପତି ପଦ ଦେବା ସହ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ମଧ୍ୟ ଦେଇଥିଲା। ମାତ୍ର ପରେ ତାଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରୁ ହଟାଇ ଦେଇଥିଲା ବିଜେଡ଼ି। ଆଉ ଏବେ ସମ୍ପାଦକୀୟ ଲେଖିବା ପରେ ସୌମ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗତ ସପ୍ତାହେ ଧରି ତିଆରି ହୋଇଥିଲା ବ୍ଲୁପ୍ରିଣ୍ଟ। ଏପଟେ ସୌମ୍ୟଙ୍କ ସମ୍ପାଦକୀୟକୁ ନେଇ କାର୍ଯ୍ୟାନୁଷ୍ଠାନ ପରେ ରାଜ୍ୟ ରାଜନୀତି ବି ସରଗରମ ହୋଇଛି। ସୌମ୍ୟ ବାବୁ ଜଣେ ସ୍ୱାଧୀନ ଚେତାର ଲୋକ, ଯାହା ଦେଶ ପାଇଁ, ଲୋକଙ୍କ ପାଇଁ, ଦଳ ପାଇଁ, ରାଜ୍ୟ ପାଇଁ ଭଲ ହେବ ବୋଲି ସେ ବିଚାର କରନ୍ତି, ତାହା କହନ୍ତି ଏବଂ ତାହା ଲେଖନ୍ତି। ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନା, ମୁଁ ସେତିକି କହିଲି ମୋର ସନ୍ଦେହ। ମୋଟାମୋଟି ଭାବରେ ରାଜନୈତିକ ପରିସ୍ଥିତି ଭଲ ନାହିଁ। ବିଜୁ ଜନତା ଦଳର ନେତାମାନେ ଯେଉଁ କଥା କହୁଥିଲେ, ମୋତେ ଲାଗୁଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ବ୍ଲାକମେଲ୍ କରୁଛନ୍ତି ପାର୍ଟିକୁ ବୋଲି। ମୋତେ ଲାଗୁଛି ସୌମ୍ୟରଞ୍ଜନ ପଟ୍ଟନାୟକକୁ ବିଜୁ ଜନତା ଦଳର ନେତାମାନେ ବ୍ଲାକମେଲ୍ କରୁଥିଲେ। ବାରମ୍ବାର ଶାଣିତ ସମାଲୋଚନା କରୁଥିବା ସୌମ୍ୟଙ୍କ ବିରୋଧରେ ବିଜେଡି କାହିଁକି କଠୋର ଆଭିମୁଖ୍ୟ ପୋଷଣ କରିପାରୁନି, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଏପରିକି ସୌମ୍ୟ ଖୋଲାଖୋଲି ଭାବେ ତାଙ୍କୁ ଦଳରୁ କାଢ଼ିବା ଆହ୍ୱାନ ଦେଇସାରିଥିବା ବେଳେ ଦଳ କାହିଁକି ତାଙ୍କୁ ବିଦା କରିପାରୁନି, ତା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।